ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋ ଝିଅର ଗୋଟେ ପାର୍ସଲ ଆସି ପହଞ୍ଚି। ଆରେ ଇଏ କଣ ସବୁ ଆସିଛି? ଏଟା ଫ୍ଲାସ୍ କାର୍ଡ ଆସିଛି ଝିଅ ପାଇଁକା। ଯାହା ହଉ ଝିଅ ମୋର ଆଜିଠୁ ପାଠ ପଢିବା ପ୍ରତି ଧ୍ୟାନ ଦେଲେ ଗୋଟେ ଗୋଟେ ଜିନିଷ ଅନଲାଇନରୁ ଅର୍ଡର ଦଉଛି। ଦେଖିବା ଏଥିରେ ସବୁ କଣ ସବୁ ବାହାରୁଛି। ଖୋଲ ଟିକେ ପ୍ୟାକେଟଟା, ଦେଖିବା ଏଥିରେ ସବୁ କଣ ସବୁ ଆସୁଛି। ଯାଉ ଛୋଟ ପିଲାଙ୍କ ପାଇଁ ସବୁ ବଢିଆ ଜିନିଷ। ଦେଖିବା ଜଲ୍ଦି ଜଲ୍ଦି ଖୋଲ, ଦେଖିବା ତା ଦେହରେ ସବୁ କଣ ଆସୁଛି। ଆରେ ବାହ, ତା ଭିତରେ ଆଉ ଗୋଟେ ପୁଣି ପ୍ୟାକେଟ ପୁରା ସେଫ୍ଟିରେ ଆସୁଛି ଆଉ। ଯଥାଶୀଘ୍ର ଖୋଲିକି ଟିକେ ଦେଖିବାକୁ ପଡ଼ିବ। ମନ ପୁରା ବ୍ୟାକୁଳ ହେଲେଇ ତା ଭିତରେ ସବୁ କଣ ଆସୁଛି। ଆରେ ବାହ, ଆରେ ଇଏ ତ ପୁରା ଛୋଟ ପିଲାଙ୍କ ପାଇଁ ସବୁ ଅତି ସୁନ୍ଦର ଭାବରେ ସହଜ ଭାବରେ ଜାଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି ଆଉ। ଆରେ ବାହ, ଜିପ୍, ଏରୋପ୍ଲେନ୍, ସବୁ ପ୍ରକାର ଫ୍ଲାସ୍ କାର୍ଡ଼ ଗୁଡ଼ା ଆସିଛି। ବାବାରେ, ତାପରେ ଏମାନେ ଛୋଟ ଛୁଆ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ।